हाय फ्रेंड्स, गुड मॉर्निंग। आज हूँ 27 फेब्रुआरी शनिवार। आज दिन भरी अनेक गुरुत्वपूर्ण खबर गुड़िक आसी तेज आसतु नजर पकड़ा। आज दिन भरी के सब खबर यह सहित कौन नुआ नियम एवं क्यों योजना राज्य में लागू होगा जाऊँ। आज प्रश्न आपण मानी, सूर्य ठारे पृथ्वी को आलोक आसपा को कते समय लगी था? ऑप्शन ए 6, ऑप्शन बी 7, ऑप्शन सी 8, ऑप्शन डी 9। यार उत्तर कमेंट बॉक्स रे दियंतु। काली प्रश्नर सठिक उत्तर हेउची ऑप्शन बी द्वापर। उत्तर देथबा समस्त को अशेष अशेष धन्यवाद। नंबर 1, मार्च मास पई गाइडलाइन जारी। सारा देश में मार्च 31 तारीख जाए बढ़ला कोरोना गाइडलाइन अवधि। कोरोना संक्रमण को दृष्टि रखी एने केन्द्र गृह विभाग निष्पत्ति। गाइडलाइन अनुसार पूर्वपरि जारी रहिबो कंटेनमेंट व्यवस्था और सावधानता। तेबे टीकाकरण को त्वरान्वित करने सबु राज्य को निर्देश दि जाए। पूर्वपरि मास्क पिंधिबा, सामाजिक दूरता बजाय रखिबा नियम बलवत्तर रहिबो। कोविड गाइडलाइन को पालन करि स्कूल कॉलेज चलिबो। क्लासरूम रे छात्र छात्री माने मास्क पिंधिबा बाध्यतामूलक रहिबो। सेहिपरि 50% दर्शक मानकु नै सिनेमा हॉल चली पारिबो। बाहाघर, अंतिम यात्रा एवं समस्त काम गुड़ी करे मास्क पिंधिबा, सामाजिक दूरता बजाय रखिबा बाध्यतामूलक करा जायछि। तेबे फेब्रुआरी मासरे जेउ गाइडलाइन जारी करा जायतिला एहाकु मार्च 31 तारिख पर्यंत वृद्धि करिछन्ती केन्द्र सरकार। नंबर 2, खरा पई सकाळुआ स्कूल। प्रबल ग्रीष्म प्रभाव को नजर रखे बदलिला स्कूल रो समय। एणिक छात्र छात्री माने सकाळुआ से स्कूल रे पाठ पढ़िबे। एने राज्य सरकार पक्षर काले विज्ञप्ति प्रकाश पाई। नुआ समय अनुसार नवम और एकादश श्रेणी रे पाठ पढ़ुवा पिलाने सकाळ 7:00 क्लास आरंभ करिबे एवं 9:00 शेष करिबे। सेहिपरि दशम और द्वादश श्रेणी रे पाठ पढ़ुवा पिलाने सकाळ 9:00 दिन गोटाए जाय पाठ पढ़िबे। एहा सहित स्कूल रे पीवा पानी रो सुविधा करिया पई जिला अधिकारी मानंकु निर्देश दिया जायछि। इहा सहित स्कूल रे ओआरएस रखिबा, छात्र छात्रिंकर जिबा आसिबा उपरे ध्यान देबा पई विज्ञप्ति रे उल्लेख करा जायछि। नंबर 3, बोर्ड पक्षर नुआ पदक्षेप। मैट्रिक परीक्षार्थी मानंक पई माध्यमिक शिक्षा परिषद बोर्ड पक्षर नुआ पदक्षेप हातकु निया जायछि। नुआ निष्पत्ति अनुसार परीक्षा पूर्वर अभ्यास प्रश्नपत्र गुड़िक बोर्ड वेबसाइट रे छडा जिवो। प्राथमिक पर्याय रे प्रथम भाषा ओडिया और द्वितीय भाषा इंग्राजी रे प्रश्नपत्र गुड़िक छड़ा जिवो। पर्यायक्रमे अन्य भाषार विषय गुड़िक अभ्यास प्रश्नपत्र गुड़िक वेबसाइट रे जोगाई दिया जिवो बोली सूचना मिलेछि। 27 तारिख रे तृतीय भाषा हिंदी किंबा संस्कृत एवं गणित विषय रे अभ्यास प्रश्नपत्र दिया जिवो। 28 तारिख रे साधारण विज्ञान सामाजिक विज्ञान रे प्रश्नपत्र गुड़िक वेबसाइट रे दिया जिवो बोली बोर्ड पक्षर सूचना प्रदान करा जायछि। नंबर 4, मार्च पहिला रे महंगा हेबो खीर। जेतेबेले पेट्रोल डीजेल और ईंधन गैस दर महंगा हो साधारण लोक मानकर पॉकेट को बाधुचे ठीक सेतेबेले अत्यावश्यक सामग्री क्षीर मूल्य मध्य वृद्धि करा जियो बोली सूचना मिली। बाजार रे चाहिदा और कम उत्पादन को दृष्टि रखि दुग्ध प्रक्रियाकरण कंपनी माने दाबी करिसेंदिके क्षीर लीटर पिछा 55 टंका पर्यंत वृद्धि करा जाउ। कारण दर्शाई कंपनी माने पेट्रोल और डीजल दर वृद्धि जगू परिवहन खर्च वृद्धि पाई। यह सहित पशु माने खाऊथिबा दानार मूल्य मध्य बढ़िबारे लागिछि। फळरे दुग्ध उत्पादक माने पुरुणा दाम रे खीर बिकिया पई राजी हेउ नांते। फळरे कंपनी पुरुणा दाम रे खीर बिकिबारु कंपनी को बहुत क्षति हेउछि। मार्च पहिलारु खीर लीटर उपरे 12 टंका पर्यंत दाम बढ़ाइबा पई दुग्ध प्रक्रियाकरण कंपनी माने दाबी करिसेंति। कंपनी मानकर दाबी जदि न पूरण हुए तबे आगामी दिन रे कंपनी माने दुग्ध चासी मानकु धरी आंदोलन करिया पई चेतावनी देइचेंति। नंबर 5, घर हॉस्पिटल रे हेबो टीकाकरण। मार्च पहिलारु आरंभ हेउतिबा द्वितीय पर्याय टीकाकरण बेले राज्य रे घर हॉस्पिटल रे टीका देबा पई अनुमति मिलिछि। फळरे राज्य रे द्रुत टीकाकरण पई बाटो फिटिछि। केन्द्र सरकारक अनुमति परे एने समस्त जिलापाल मानकु चिट्ठी लिखिछन्ते स्वास्थ्य विभाग अतिरिक्त सचिव। आयुष्मान योजना रे ओडिशा सामिल होइ नथिबारु घरै डाक्तरखाना गुड़िक टीका देबा नै द्वंद्व देखा देइथिला। एने राज्य सरकार केन्द्र स्वास्थ्य मंत्रालय को चिट्ठी लिखि अनुरोध करबा परे अनुमति देइछन्ते केन्द्र सरकार। ओडिशा रे द्रुत टीकाकरण पई बाटो फेटिछे। घरै हॉस्पिटल गुड़िक टीकाकरण पई अनुमति मिलिछे। केन्द्र स्वास्थ्य मंत्रालय रो अनुमति परे एने जिलापाल मानकु चिट्ठी लिखिछन्ते स्वास्थ्य विभाग अतिरिक्त सचिव प्रदीप कुमार महापात्र। नंबर 6, आत्महत्या धमक देले बीजेपी विधायक। मंडीरु धन उठाइबाकु नै बीजेपी विधायक होहल्ला करिसेंति।
ମଣ୍ଡିରୁ ଧାନ ତୁରନ୍ତ ନ ଉଠାଇଲେ ଗୃହରେ ଆତ୍ମହତ୍ୟା କରିବୁ ବୋଲି ଧମକ ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ସେହିପରି ବିଜେପିର ଅନ୍ୟ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିବା ସହିତ ମଣ୍ଡି ପ୍ରସଙ୍ଗରେ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗୃହର ମଧ୍ୟଭାଗରେ ଧାରଣା ଦେଇଥିଲେ। କଂଗ୍ରେସର ଅନ୍ୟ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ଧାରଣା ଦେବା ସହିତ ମନ୍ତ୍ରୀ ବିବୃତ୍ତି ଦିଅନ୍ତୁ ନଚେତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ବିରୋଧୀମାନେ ଅଡ଼ି ବସିଥିଲେ। ନମ୍ବର ସାତ, ଏଏନ୍ଏମ୍କୁ ନେଇ ବଡ଼ ଘୋଷଣା। ଏଏନ୍ଏମ୍କୁ ନେଇ ବଡ଼ ନିଷ୍ପତ୍ତି। ବିଧାନସଭାରେ ବିବୃତ୍ତି ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯୋଗ୍ୟତା ଭିତ୍ତିରେ ଆନ୍ଦୋଳନରତ ଏଏନ୍ଏମ୍ମାନଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ ଖାଲି ରହିଛି 1099 ପଦବୀ। ପୂର୍ବରୁ କରୋନା ମହାମାରୀକୁ ଦେଖି ଏଏନ୍ଏମ୍ମାନଙ୍କୁ ସର୍ତ୍ତମୂଳକ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। 90 ଦିନ ଭିତରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ରାଜ୍ୟରେ କରୋନା କମିବା ପରେ ସେମାନଙ୍କୁ ପୁଣି ଥରେ ଛଟେଇ କରାଯାଇଛି। ଏହାର ପ୍ରତିବାଦରେ ଏଏନ୍ଏମ୍ କର୍ମୀମାନେ ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି। ତେବେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବା ପରେ ଏଏନ୍ଏମ୍ କର୍ମୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ନମ୍ବର ଆଠ, ସବୁ ସରକାରୀ ଗାଡ଼ି ହେବ ଇଲେକ୍ଟ୍ରିକ୍। ଦିଲ୍ଲୀ ସରକାରଙ୍କ ସବୁ ବିଭାଗରେ ଏବେ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର କରାଯିବ। ଏନେଇ କେଜରିୱାଲ ସରକାର ଏକ ଐତିହାସିକ ଘୋଷଣା କରିଛନ୍ତି। ଏହା ଲାଗୁ ହେବା ପରେ ଦିଲ୍ଲୀ କେବଳ ଭାରତ ନୁହେଁ ବରଂ ସାରା ବିଶ୍ୱରେ ପ୍ରଥମ ରାଜ୍ୟ ଭାବରେ ପରିଚିତ ପାଇବ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଡିଆ ଆଶା କରିଛନ୍ତି କି ଦିଲ୍ଲୀ ସରକାରଙ୍କ ଏଭଳି ପଦକ୍ଷେପ ପ୍ରେରଣା ପାଇ କେବଳ ଭାରତ ନୁହେଁ ସାରା ବିଶ୍ୱ ପ୍ରଦୂଷଣକୁ ନେଇ କରୁଥିବା ଲଢ଼େଇର ଏହା ପ୍ରାଥମିକ ଏଜେଣ୍ଡା ହେବ। ସେ ଆହୁରି ମଧ୍ୟ କହିଛନ୍ତି କି ଏବେ ଜଳବାୟୁ ପରିବର୍ତ୍ତନ ଓ ପର୍ଯ୍ୟାବରଣ ସହିତ ଜଡ଼ିତ ସମସ୍ୟାକୁ ସାରା ବିଶ୍ୱ ଗମ୍ଭୀରତାର ସହିତ ନେବାର ସମୟ ଆସିଛି। ନମ୍ବର ନଅ, ପୁଣି ଫେରିଲା ହୋମ୍ ଆଇସୋଲେସନ। ବାହାର ରାଜ୍ୟରୁ ଫେରୁଥିଲେ ପ୍ରବାସୀମାନଙ୍କୁ 7 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ମହାରାଷ୍ଟ୍ର ସମେତ 11 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରୁ ଫେରୁଥିବା ଯାତ୍ରୀମାନଙ୍କ ପାଇଁ ଏଭଳି କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ଦେଶରେ ବଢ଼ୁଥିବା କରୋନାକୁ ଲକ୍ଷ୍ୟ କରି ଏହି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏହି ସମୟରେ ବିମାନ ବନ୍ଦର ଓ ରେଲୱେ ଷ୍ଟେସନରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସମସ୍ତ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଯଦି କୌଣସି ଯାତ୍ରୀମାନଙ୍କଠାରେ ଲକ୍ଷଣ ରହିଥିବ ତେବେ ସଙ୍ଗେ ସଙ୍ଗେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ପଜିଟିଭ୍ ଥିଲେ RT-PCR ଟେଷ୍ଟ ପାଇଁ ନମୁନା ପଠାଯିବ। ଏଥିରେ ପଜିଟିଭ୍ ଆସିଲେ କରୋନା ପ୍ରୋଟୋକଲ୍ ଅନୁସାରେ ଚିକିତ୍ସା କରାଯିବ। ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀ, ଚଣ୍ଡିଗଡ଼, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ପଶ୍ଚିମବଙ୍ଗରୁ ଫେରୁଥିବା ଯାତ୍ରୀ ଘରୋଇ ସଙ୍ଗରୋଧ ରହିବା ପାଇଁ ବାଧ୍ୟତାମୂଳକ। ଏ ନେଇ ସବୁ ଜିଲ୍ଲାପାଳ, ବିମାନ ବନ୍ଦର ଓ ରେଲୱେ କର୍ତ୍ତୃପକ୍ଷମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ନମ୍ବର ଦଶ, ପୁଣି ଖୋଲିବ ମୁମ୍ବାଇ ଏୟାରପୋର୍ଟ। ବିମାନ ଯାତ୍ରୀମାନଙ୍କ ପାଇଁ ଭଲ ଖବର। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଷ୍ଟ୍ର ଆନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇ ଉଡ଼ାଣ ପାଇଁ ନିଜ ଟର୍ମିନାଲ 1କୁ ପୁଣି ଥରେ ଖୋଲୁଛି। March 10, 2021 ଟର୍ମିନାଲ 1ରେ ଉଡ଼ାଣ ଆରମ୍ଭ ହେବ। ଏ ପର୍ଯ୍ୟନ୍ତ ସମସ୍ତ ଫ୍ଲାଇଟ୍ଗୁଡ଼ିକ ଟର୍ମିନାଲ 2ରୁ ଅପରେଟର କରାଯାଉଥିଲା। ଏଥିରେ ଘରୋଇ ଉଡ଼ାଣ ଭରୁଥିବା ଯାତ୍ରୀଙ୍କ ପାଇଁ ଫାଇଦା ହେବ। ଏୟାରଲାଇନ୍ସ କମ୍ପାନୀମାନେ ନିଜ ସେବା ଟର୍ମିନାଲ 1ରୁ ଆରମ୍ଭ କରିବେ। ଗତବର୍ଷ March 2020 ଲକ୍ଡାଉନ୍ ଯୋଗୁଁ ମୁମ୍ବାଇ ଟର୍ମିନାଲ 1ରୁ ବିମାନ ସେବା ଟେମ୍ପୋରାରୀ ଭାବରେ ବନ୍ଦ କରାଯାଇଥିଲା। ନମ୍ବର 11, ଶିଶୁ ଜନ୍ମ ହେଲେ ମିଳିବ ଆଧାର କାର୍ଡ଼। ଆଧାର କାର୍ଡ଼ ଏବେ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ଯେକୌଣସି କାମ କରିବେ ଏବେ ଆଧାର କାର୍ଡ଼ ବିନା ହୋଇପାରିବ ନାହିଁ। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାଠାରୁ ଆରମ୍ଭ କରି ପିଲାମାନଙ୍କର ସ୍କୁଲ ଆଡ଼ମିସନ୍ ଏବଂ ଘର କିଣିବା ପର୍ଯ୍ୟନ୍ତ ସମସ୍ତ କାମରେ ଏବେ ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଛି। ଯଦି ଆପଣ ବର୍ତ୍ତମାନ ବାପା ମାଆ ହୋଇସାରିଛନ୍ତି ତେବେ ଆପଣ ଆପଣ ପିଲାମାନଙ୍କର ଆଧାର କାର୍ଡ଼ ସଙ୍ଗେ ସଙ୍ଗେ ପାଇପାରିବେ। UADIA ଏନେଇ ଅନୁମତି ଦେଇଛି। ଏହା ହେଉଛି ଯଦିଓ ଆପଣଙ୍କର ପିଲା ମାତ୍ର ଗୋଟିଏ ଦିନରେ ହୋଇଛି ତେବେ ଆପଣ ସେମାନଙ୍କର ଆଧାର କାର୍ଡ଼ ତିଆରି କରିପାରିବେ। ସମ୍ପ୍ରତି UIDA 5 ବର୍ଷରୁ ଅଧିକ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ପ୍ରଦାନ କରୁଛି ଯାହାକୁ ବାଳ ଆଧାର କାର୍ଡ଼ ବୋଲି କୁହାଯାଉଛି। ନମ୍ବର 12, ସୁନା ଋଣ ହେଲା ଛାଡ଼। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏ ପାଲାନସ୍ୱାମୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାର କିଛି ଘଣ୍ଟା ପୂର୍ବରୁ ଗୋଲ୍ଡ ଲୋନ୍ ଛାଡ଼ କରିବା ନେଇ ଘୋଷଣା କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ସମ୍ପୃକ୍ତ ରାଜ୍ୟରେ ଏବେ ଆଚରଣବିଧି ଲାଗୁ ହୋଇସାରିଛି। ତାମିଲନାଡ଼ୁ ସରକାର ଘୋଷଣା କରିଛନ୍ତି ଯେ ସମବାୟ ବ୍ୟାଙ୍କ ଦ୍ୱାରା କୃଷକ ଗରିବମାନଙ୍କୁ ଦିଆଯାଇଥିବା 6 କ୍ୟାଟାଗୋରିରେ ନିଆଯାଇଥିବା ଗୋଲ୍ଡ ଲୋନ୍କୁ ଛାଡ଼ କରାଯିବ। ମୁଖ୍ୟମନ୍ତ୍ରୀ ପଲାନସ୍ୱାମୀ କହିଛନ୍ତି କୋଭିଡ୍ ସ୍ଥିତିରୁ ଅର୍ଥବ୍ୟବସ୍ଥା ଏବେ ସୁଦୃଢ଼ ହୋଇନାହିଁ। ଲକ୍ଡାଉନ୍ ଗରିବ ଲୋକମାନଙ୍କ ମଧ୍ୟରେ ବନ୍ଧା ରଖାଇଥିବା ସୁନାକୁ ମୁକୁଳିବା ପାଇଁ ସେମାନଙ୍କୁ ସାହାଯ୍ୟ ମିଳିବ।
ନମ୍ବର ବାର ଥଣ୍ଡା କମିଲେ ତେଲ ଦର କମିବ କହିଲେ ଧର୍ମେନ୍ଦ୍ର ପ୍ରଧାନ ଦିନକୁ ଦିନ ଦେଶରେ ବେଲଗମ ହେବାରେ ଲାଗିଛି ତେଲ ଦର ଡିଜେଲ ପେଟ୍ରୋଲ ଓ ଇନ୍ଧନ ଗ୍ୟାସ ଦର ହୁ ହୁ ହୋଇ ବଢ଼ି ଚାଲିଛି ଯାହାଫଳରେ ଦେଶରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି ଏସବୁ ମଧ୍ୟରେ ଶୁକ୍ରବାର ଦିନ ବାରଣାସୀ ଗସ୍ତରେ ଯାଇଥିବା କେନ୍ଦ୍ର ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜାତୀୟ ଖବର ସରବରାହ ସଂସ୍ଥା ଏନ୍ଆଇକୁ ଦେଇଥିବା ରିପୋର୍ଟ ଅନୁସାରେ ଆନ୍ତଃରାଷ୍ଟ୍ରୀୟ ବଜାରରେ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ତା'ର ପ୍ରଭାବ ସିଧାସଳଖ ଗ୍ରାହକମାନଙ୍କ ଉପରେ ପଡ଼ୁଛି ଶୀତ କମିଲେ ଦାମ ହ୍ରାସ ପାଇବ ତୈଳ ଦର ବୃଦ୍ଧି ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ନମ୍ବର ଚଉଦ ରେଳଯାତ୍ରୀମାନଙ୍କ ପାଇଁ ଖୁସି ଖବର ରେଳଯାତ୍ରୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର ଦୀର୍ଘ ଦିନ ଧରି ବନ୍ଦ ରହିଥିବା ରେଳବାଇର UTS ମୋବାଇଲ ଆପ୍ରେ ମିଳିଥିବା ସୁବିଧା ପୁଣି ଥରେ ଉପଲବ୍ଧ ହେବ ଏହି ଆପ୍ ଜରିଆରେ ଏବେ ଯାତ୍ରୀମାନେ ସେମାନଙ୍କର ଘରେ ବସି ମୋବାଇଲ ସାହାଯ୍ୟରେ ଜେନେରାଲ ଟିକେଟ୍ କରିପାରିବେ ଶୁଣିବା ପାଇଁ ମିଳିଛି ଯେ ପ୍ରାକ୍ ଲକ୍ଡାଉନ୍ ତୁଳନାରେ 65%ରୁ ଅଧିକ ମେଲ୍ ଟ୍ରେନ୍ ଚଳାଚଳ କରିଥିବା ବେଳେ 90%ରୁ ଅଧିକ ସହରାଞ୍ଚଳ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି ନମ୍ବର ପନ୍ଦର ଆଜିଠାରୁ ଖେଳଣା ମେଳା February 27 ମାନେ ଆଜିଠାରୁ ଆରମ୍ଭ ହେଉଛି ଖେଳଣା ମେଳା ଭର୍ଚୁଆଲ ମାଧ୍ୟମରେ ହେବାକୁ ଥିବା ଏହି ମେଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନ 11 ଉଦ୍ଘାଟନ କରିବେ ଏହି ମେଳା February 27 March 2 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ସମସ୍ତ ଅଂଶଗ୍ରହଣକାରୀ ଯଥା କ୍ରତା ବିକ୍ରେତା ବିଦ୍ୟାର୍ଥୀ ଶିକ୍ଷକ ଡିଜାଇନର ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଏକତ୍ରିତ ହୋଇ ଖେଳଣା ଶିଳ୍ପର ବିକାଶ ଉପରେ ନିଜ ନିଜର ମତ ରଖିବେ ଏହି ପ୍ଲାଟଫର୍ମ ଜରିଆରେ ସରକାର ଶିଳ୍ପ ସଂସ୍ଥା ଏକାଠି ହୋଇ ଭାରତରେ ଭବିଷ୍ୟତରେ କିପରି ଖେଳଣା ଉତ୍ପାଦନରେ ବିଶ୍ୱରେ ଅଗ୍ରଣୀ ଭୂମିକା ନେବ ସେ ଦିଗରେ ପୁଞ୍ଜିନିବେଶ ଓ ରପ୍ତାନୀ ବୃଦ୍ଧି ଇତ୍ୟାଦି ଉପରେ ଆଲୋଚନା କରିବେ ଏଥିରେ 30 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 1000 ପ୍ରଦର୍ଶକ ସେମାନଙ୍କର ସାମଗ୍ରୀର ଇ କମର୍ସ ଜରିଆରେ ଭର୍ଚୁଆଲ ପ୍ରଦର୍ଶନ କରିବେ ଏଥିରେ ଭାରତୀୟ ପାରମ୍ପରିକ ଖେଳଣା ବ୍ୟତୀତ ଅତ୍ୟାଧୁନିକ ଖେଳଣା ଯଥା ଇଲେକ୍ଟ୍ରୋନିକ୍ ମାଟି ରେଶମ ସମସ୍ତ ଖେଳଣା ପ୍ରଦର୍ଶିତ ହେବ ନମ୍ବର 16 ବୁର୍ଲା ଭିଟୁସରେ ପଶିଲା କରୋନା ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଇ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରହୁଥିବା 3 ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ଭିଟୁସର ପୁଲହ ଓ ପୁଲସ୍ଥ ହଷ୍ଟେଲରେ 3 ଛାତ୍ର COVID-19 ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି ଉଭୟ ହଷ୍ଟେଲର ରୁମ୍ ନମ୍ବର 214 217 ଓ 228 ସିଲ୍ କରାଯାଇଛି ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ 72 ପର୍ଯ୍ୟନ୍ତ ଆଇସୋଲେସନରେ ରହିବା ପାଇଁ ନୋଟିସ୍ ଜାରି କରିଛନ୍ତି ହଷ୍ଟେଲ ୱାର୍ଡେନ୍ ସମ୍ବେଦନଶୀଳ ଘଟଣା ହେଉଛି କି ବର୍ତ୍ତମାନ ଭିଟୁଏସ୍ରେ ଅଫ୍ଲାଇନ୍ରେ ପରୀକ୍ଷା ଜାରି ରହିଛି ନମ୍ବର 17 4 ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ଭାରତର ନିର୍ବାଚନ ଆୟୋଗ 4 ରାଜ୍ୟ ପଶ୍ଚିମବଙ୍ଗ ଆସାମ ତାମିଲନାଡ଼ୁ କେରଳ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଦିଲ୍ଲୀ ବିଜ୍ଞାନ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ତାରିଖ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗରେ 8 ପର୍ଯ୍ୟାୟରେ ଆସାମରେ 3 ପର୍ଯ୍ୟାୟରେ ଏବଂ ତାମିଲନାଡ଼ୁ କେରଳ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ପଶ୍ଚିମବଙ୍ଗରେ 294 ଆସନ ତାମିଲନାଡ଼ୁରେ 234 ଆସନ କେରଳର 140 ଆସନ ଆସାମର 126 ଆସନ ପୁଡୁଚେରୀର 30 ଆସନ ପାଇଁ ନିର୍ବାଚନ ହେବ ଏହା ସହିତ କେରଳର ମାଲପୁରମ୍ ଲୋକସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ ନମ୍ବର 18 ପୁଣି ଭୁବନେଶ୍ୱର କଲା ରେକର୍ଡ ଦେଶର ସବୁଠାରୁ ଉତ୍ତପ୍ତ ସହର ରାଜଧାନୀ ଭୁବନେଶ୍ୱର ଲଗାତାର ଦ୍ୱିତୀୟ ଦିନରେ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର ଆଜି ବି ଏଠାରେ ସର୍ବାଧିକ ତାପମାତ୍ରା 39.4 ରେକର୍ଡ କରାଯାଇଛି ଯାହା ଗତ 10 ତୃତୀୟ ସର୍ବାଧିକ ବୋଲି କୁହାଯାଉଛି ତେବେ ଆସନ୍ତା 5 ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରାଠାରୁ 3-4 ଉପରେ ପାରଦ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଓଡ଼ିଶା ସମେତ ଗୁଜୁରାଟ ରାଜସ୍ଥାନ ମହାରାଷ୍ଟ୍ରରେ ବି ବଢ଼ିଲାଣି ତାତି ନମ୍ବର 19 ଆସୁଛି ମାର୍ଚ୍ଚ ବଢ଼ୁଛି ଭୟ ପୁଣି ଥରେ ଫେରିଲା ମାସ୍କ ଓ ସାନିଟାଇଜ୍ ଯୁଗ ପିନ୍ଧିବା ମାସ୍କ ଧୋଇବା ହାତ ନହେଲେ ସତର୍କ ନହେଲେ ଭୋଗିବା ପାଇଁ ପଡ଼ିବ ପରିମାଣ ସାବଧାନ ଆସୁଛି ମାର୍ଚ୍ଚ ଘାରୁଛି ଭୟ ନୂଆ ଷ୍ଟ୍ରେନ୍ ବି ମାଡ଼ି ଆସୁଛି କରୋନା ପୁଣି ଥରେ କଡ଼ ଲେଉଟିବା ପରେ ଦେଶରେ ବେହାଲ ହେଲାଣି ସ୍ଥିତି ଆଉ ଭାରତରେ ବି ଭୂତାଣୁ ଭୟ ଘାରିଲାଣି ମହାରାଷ୍ଟ୍ର କେରଳ ଛତିଶଗଡ଼ ମଧ୍ୟପ୍ରଦେଶ ପଞ୍ଜାବ ଗୁଜୁରାଟ ତାମିଲନାଡ଼ୁ ଏହି 7 ରାଜ୍ୟ ଏବେ ଚିନ୍ତା ବଢ଼ାଇ ଦେଇଛି ମାର୍ଚ୍ଚ ଯେତେ ପାଖେଇ ଆସୁଛି ପୁନଶ୍ଚ ଲକ୍ଡାଉନ୍ ଏବଂ ସଟ୍ଡାଉନ୍ ଭାବି ଲୋକମାନେ ଭୟଭୀତ ହେଉଛନ୍ତି କାୟା ମେଲାଇବାରେ ଲାଗିଛି କରୋନା ପୁଣି ଥରେ ଆରମ୍ଭ ହୋଇଛି ମାସ୍କ ଚେକିଂ ଲୋକଙ୍କ ମୁହଁରେ ମାସ୍କ ରହିଛି କି ନାହିଁ କଡ଼ାକଡ଼ି ଭାବରେ ଚେକିଂ କରୁଛି ପୋଲିସ କଟକ ଭୁବନେଶ୍ୱର ଭଳି ଅନେକ ସହରରେ ଏବେ ମାସ୍କ ଚେକିଂକୁ ଜୋରଦାର କରିଛି ପୋଲିସ
ନମ୍ବର 20 GDPକୁ ନେଇ ଆସିଲା ଖୁସି ଖବର। ଖରାପ ସ୍ଥିତି ଦେଇ ଗତି କରୁଥିବା ଭାରତୀୟ ଅର୍ଥବ୍ୟବସ୍ଥାକୁ ନେଇ ଭଲ ଖବର ମିଳିଛି। ଡିସେମ୍ବର ତ୍ରୈମାସିକରେ ଭାରତର ସକଳ ଘରୋଇ ଉତ୍ପାଦ ବା GDP 0.4% ବୃଦ୍ଧି ପାଇଛି, ଅର୍ଥାତ୍ ଅର୍ଥବ୍ୟବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବା ପରିଲକ୍ଷିତ ହୋଇଛି। ନମ୍ବର 21 ଭାରତ ପାକ ଚୁକ୍ତିକୁ ଆମେରିକାର ସ୍ୱାଗତ। ନିୟନ୍ତ୍ରଣ ରେଖା ଓ ଅନ୍ୟାନ୍ୟ ସେକ୍ଟରରେ ଅସ୍ତ୍ରବିରତି ରାଜିନାମାକୁ କଡ଼ାକଡ଼ି ଭାବରେ ପାଳନ କରିବା ଲାଗି ଭାରତ ଓ ପାକିସ୍ତାନ ସହମତି ହୋଇଥିବା ବିବୃତ୍ତିକୁ ସ୍ୱାଗତ କରିଛି ଆମେରିକା। ଆମେରିକା କହିଛି ଏହା ଦକ୍ଷିଣ ଏସିଆର ଶାନ୍ତି ଓ ସ୍ଥିରତାର ଦେଶ ଭାବରେ ଏକ ସକାରାତ୍ମକ ପଦକ୍ଷେପ। ହ୍ୱାଇଟ୍ ହାଉସ୍ର ପ୍ରେସ୍ ବିଜ୍ଞପ୍ତି ଜାରି କରି କୁହାଯାଇଛି, ଗୁରୁବାର ଦିନ ଖବରଦାତା ସମ୍ମିଳନୀରେ କହିଛନ୍ତି ବାଇଡେନ୍ ପ୍ରଶାସନ। ନମ୍ବର 22 ବ୍ରାଜିଲ କିଣିବ 2 କୋଟି ଡୋଜ୍। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ COVID-19 ଟିକା କୋଭାକ୍ସିନ୍ କିଣିବ ବ୍ରାଜିଲ। ବ୍ରାଜିଲ 2 କୋଟି ଡୋଜ୍ କିଣିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିଛି ବୋଲି ବ୍ରାଜିଲ କହିଛି। ବ୍ରାଜିଲ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଏହି ଟିକାର ମୂଲ୍ୟ 1.6 ବିଲିୟନ୍ ଭାରତୀୟ ମୁଦ୍ରାରେ 2,115.4 କୋଟି। ମାର୍ଚ୍ଚ ପ୍ରଥମରେ 80 ଲକ୍ଷ ଡୋଜ୍ ବିତରଣ କରାଯିବାର ସମ୍ଭାବନା ରହିଛି। ନମ୍ବର 23 ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଲେ 2 ଖେଳାଳି। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ୟୁସୁଫ ପଠାନ ଆନ୍ତର୍ଜାତୀୟ ତଥା ଘରୋଇ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବା ପାଇଁ ଘୋଷଣା କରିଛନ୍ତି। ଡାହାଣ ହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ୟୁସୁଫ ପଠାନ ଶୁକ୍ରବାର ଦିନ ଟ୍ୱିଟର ଜରିଆରେ ଅବସର ବାବଦରେ ଘୋଷଣା କରିଛନ୍ତି। ସେ ଅତ୍ୟନ୍ତ ଭାବପୂର୍ଣ୍ଣ ବାର୍ତ୍ତା ପୋଷ୍ଟ କରି ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟରେ କ୍ରିକେଟରୁ ବାଏ ବାଏ କହିଲେ ଭାରତୀୟ ଦ୍ରୁତ ବୋଲର ବିନୟ କୁମାର। ଶୁକ୍ରବାର ସେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବା ପାଇଁ ଘୋଷଣା କରିଛନ୍ତି ଏବଂ କ୍ରିକେଟକୁ ଅଲବିଦା କହିଛନ୍ତି। 37 ବର୍ଷୀୟ ଏହି କ୍ରିକେଟର 2010 ଟିମ୍ ଇଣ୍ଡିଆରେ ଡେବ୍ୟୁ କରିଥିଲେ, ଏହାପରେ ଲଗାତାର କିଛି ବର୍ଷ ପାଇଁ ଦଳରେ ସ୍ଥାନ ପାଇ ଆସୁଥିଲେ। ନମ୍ବର 24 March 7 ମହିଳା କ୍ରିକେଟ। ଆସନ୍ତା March 7 ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ମହିଳା ଦଳ ସୀମିତ ଓଭର କ୍ରିକେଟ ସିରିଜ। ଏହି ସିରିଜରେ 5ଟି ଦିନିକିଆ ଓ 3ଟି T20 ମ୍ୟାଚ୍ ଖେଳାଯିବ। ସିରିଜର ସମସ୍ତ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ, ଏ ବିଷୟରେ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନ ପକ୷ରୁ ସୂଚନା ଦିଆଯାଇଛି। 2020 March 8 ଭାରତ ମହିଳା T20 ସିରିଜ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଏହାପରେ ପୁଣି 1 ବର୍ଷ ପରେ ହେବା ପାଇଁ ଯାଉଛି।